ଆଜି ମୁଁ ବନେଇବି ମଟନ୍ ଆଳୁ ଅମୃତଭଣ୍ଡାର ତରକାରୀ। ସେଥିଲାଗି ମୁଁ ନେଇଛି ମଟନ୍, ପିଆଜ, ଚିନି, ତେଲ, ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ମସଲାରେ ପିଆଜ, ରସୁଣ, ଅଦା। ମୁଁ ପ୍ରଥମେ ତେଲ, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ପିଆଜ ଦେଇକି କିଛି ସମୟ ମଟନଟାକୁ ରଖିଦେବି ଗୋଳେଇକି। ଅମୃତଭଣ୍ଡା କିଛି, ଆଳୁ କିଛି ନେଇଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇବା। କଢ଼େଇ ଗରମ ହେଲେ ତେଲ ଦେବା। ଆଳୁ ଭଣ୍ଡାଟା ଭାଜି ହେଇଗଲା ପରେ ତେଲରୁ କାଢ଼ିଦେବେ। ଚିନି ଦେବେ। ତେଜପତ୍ର, ସମସ୍ତ ଗରମ ମସଲା ଦେଇଦେବେ। କାଟିକି ରଖିଥିବା ପିଆଜ ଦେଇଦେବେ। ପିଆଜ ଭାଜି ହେଇଗଲା ପରେ ପିଆଜ ବଟା ଦେବେ। ଅଦା ରସୁଣ ବଟା ଦେବେ। ଲୁଣ ଦେବେ, ଲଙ୍କା ଗୁଣ୍ଡ, ହଳଦୀ ଦେବେ। ମସଲାକୁ ଟିକେ ଘୋଡ଼େଇ ଦେବେ। ମସଲାଟାକୁ ଟିକେ ଭଲସେ କଷିବ। ମେରିନେଟ୍ ହେଇକି ରଖିଥିବା ମଟନ୍ଟା ଦେଇଦେବେ।
ଛାଙ୍କୁଣି ଘୋଡ଼େଇକି ରାନ୍ଧିବେ। ମଟନଟା 10-15 ମିନିଟ୍ କଷିଲା ପରେ ଗରମ ପାଣି ଦେବେ। ମଟନରେ ସବୁବେଳେ ଗରମ ପାଣି ଦେଲେ ମଟନଟା ଭଲ ସିଝେ। ଏବେ ଆମର ମଟନଟା କଷି ହେଇଗଲାଣି, ଏବେ ଆମେ ଗରମ ପାଣି ଦେଇଦେବା। ପନ୍ଦର ମିନିଟ୍ ପାଖାପାଖି ରୋଷେଇ କରିବା ପାଣି ଦେବାର। ପାଣି ବସାଇଲେ ଢାଙ୍କୁଣି ଘୋଡ଼େଇ ଦେବେ। ଆମର ମଟନ ମସଲା ଏବେ ରେଡ଼ି। ଆପଣ ଚାହିଁଲେ ଗରମ ମସଲା ପାଉଡ଼ର ବି ଆଡ଼ କରିପାରିବେ। ସେଥିରେ ଆମେ ଭାଜିକି ରଖିଥିବା ଆଳୁ ଭଣ୍ଡାକୁ ଦେଇଦେବା। ଆଳୁ ଭଣ୍ଡା ଦେଲା ପରେ କିଛି ସମୟ ଟିକେ ମସଲା ସହିତ ମଟନ ସହିତ ଟିକେ କଷି ଦେବେ। ତାପରେ ଆବଶ୍ୟକ ଅନୁଯାୟୀ ପାଣି ଦେବେ, ଗରମ ପାଣି ହିଁ ଦେବେ। ମଟନ ଆଳୁ ସିଝିବା ପାଇଁ ଛାଡ଼ିଦେବେ। ଢାଙ୍କୁଣି ଘୋଡ଼େଇ ଦେବେ। ଏବେ ଆମର ମଟନ କରି ରେଡ଼ି। ଧନିଆ ପତ୍ର, କିଛି ଗରମ ମସଲା ପାଉଡର ଦେଇକି ଗୋଳେଇ ଦେବେ ଏବଂ ଗ୍ୟାସ୍ ବନ୍ଦ କରିଦେବେ। ଏବେ ଆମର ଆଳୁ ଅମୃତଭଣ୍ଡା ମଟନ କରି ରେଡ଼ି।